ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦେଖାଦେଇଥିବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ବଳ ଘଟାଉଛି। ଇନ୍ସାଟ୍ 3D ସାଟେଲାଇଟ୍ ଇନ୍ଫ୍ରାରେଡ୍ ଚିତ୍ରରୁ ଜଣାପଡ଼ୁଛି କି ବଙ୍ଗୋପସାଗର ଉପରେ ଏକାଠି ହେଉଛି ମେଘଖଣ୍ଡ। ଏହା ଲଘୁଚାପ ସୃଷ୍ଟିରେ ବିଶେଷ ସହାୟକ ହେବ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଏହା ମଧ୍ୟ ଲଘୁଚାପ ସୃଷ୍ଟିରେ ସହାୟକ ହେଉଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ତେବେ 24 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ ବୋଲି ମଡେଲଗୁଡ଼ିକ ସଙ୍କେତ ଦେଉଛି। ଏ ହେଉଛି ଭାରତୀୟ ପାଣିପାଗ ବିଭାଗର ତାଜା ବୁଲେଟିନ। ଏଥିରେ ମଧ୍ୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଲଗ୍ନ ଆରବ ସାଗରରେ 22 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଇଛି। 24 ତାରିଖ ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ବାତ୍ୟାରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବୋଲି ଆକଳନ କରୁଛି ଆଇଏମ୍ଡି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ୍ କମିଶନର କହିଛନ୍ତି କି 24 ତାରିଖରେ ଉତ୍ତର ଓଡ଼ିଶା ଓ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାଇକ୍ ଯୋଗେ ଲୋକଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସଚେତନ କରାଯାଉଛି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ଏ ବାବଦରେ ସତର୍କ କରାଯାଇଛି। ବିଭିନ୍ନ ବିଭାଗ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆବଶ୍ୟକତା ଅନୁସାରେ ଓଡ୍ରାଫ୍ ଏନ୍ଡିଆର୍ଏଫ୍କୁ ମୁତୟନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏପଟେ ବାତ୍ୟାକୁ ନେଇ କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବା ପାଇଁ ଟ୍ୱିଟ୍ କରି ସତର୍କ କରାଇ ଦେଇଛି ସୂଚନା ଏବଂ ଲୋକସମ୍ପର୍କ ବିଭାଗ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ଭାରତୀୟ ପାଣିପାଗ ବିଭାଗ ଏ ନେଇ ସମୟୋଚିତ ସୂଚନା ଦେଉଛି। ତେଣୁ ଭୟଭୀତ ହୋଇ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗଚ୍ଛିତ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆମେ ଆଗରୁ ଯେଉଁ ପୂର୍ବାନୁମାନ କରିଥିଲୁ ସେଇ ପୂର୍ବାନୁମାନ ବଜାୟ ରଖୁଛୁ। 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 24 ତାରିଖରେ ଏହା ଗୋଟିଏ ବାତ୍ୟାରେ ପରିଣତ ହେବ ବୋଲି ଆମେ ପୂର୍ବାନୁମାନ କରିଛୁ। ଏହାପରେ ମଧ୍ୟ ଏହି ବାତ୍ୟାଟି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ କ୍ରମଶଃ ଶକ୍ତିଶାଳୀ ହେବ, ଘନୀଭୂତ ହେବ। 26 ତାରିଖ ସକାଳେ ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ ବୋଲି ଏବେ ପୁନର୍ମାନ କରୁଛି। ଏହାର ପ୍ରଭାବରେ 21 ତାରିଖ ମାନେ ଆଜି ପାଖରୁ ସାଉଥ୍ ଆଣ୍ଡାମାନ ସି ଏବଂ ସାଉଥ୍ ଇଷ୍ଟ ବେଙ୍ଗଲ ମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ପ୍ରଶାନ୍ତ ରହିଛି। ପବନର ବେଗ 40-50 କିଲୋମିଟର ରହିଛି। ସେଠାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ପହଞ୍ଚି ସାରିଛି ଆଜି। ତେଣୁ ଧୀରେ ଧୀରେ ସେହି ଅଞ୍ଚଳରେ ପବନ ବଢିବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଣ୍ଡାମାନ ସାଗରରେ କାଲି ପବନ ବଢିକି 45-55 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ 24 ତାରିଖ ବେଳକୁ ସେଠାରେ 65-70 ଏବଂ ଅଧିକ ହୋଇକି 85 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତେଣୁ 21 ତାରିଖରୁ 24 ତାରିଖ ଯାଏ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ସେହିଭଳି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଠାରୁ ଆରମ୍ଭ କରିକି ଉତ୍ତର ବଙ୍ଗୋପସାଗର ଯାଏ 24 ତାରିଖରୁ 27 ତାରିଖ ଯାଏ ମଧ୍ୟ ଅଶାନ୍ତ ରହିବ। ତେଣୁ ବିଶେଷତଃ ଯେଉଁ ସେହି ଅଞ୍ଚଳରେ ଜାହାଜ ଚଳାଚଳ କରୁଛି, ପ୍ରବାସ ଯାଉଛି କିମ୍ବା ଫିସରମ୍ୟାନ ମତ୍ସ୍ୟଜୀବୀ ମାନେ ଡଙ୍ଗା ନେଇ ଯାଉଛନ୍ତି, ସେମାନଙ୍କ ପାଇଁ ବିପଦ ରହିଛି। ତେଣୁ ଆମେ ଚେତାବନୀ ଦେଇଛୁ ମତ୍ସ୍ୟଜୀବୀ ମାନଙ୍କୁ ବିଶେଷ କରିକି ଯେ 21 ତାରିଖରୁ 24 ତାରିଖ ଯାଏ ସେମାନେ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବା ଉଚିତ ନୁହଁ ଏବଂ 24 ତାରିଖରୁ 27 ତାରିଖ ଯାଏ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବା ଉଚିତ ନୁହଁ। ଓଡ଼ିଶାର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏହି ସତର୍କ ସୂଚନା ଦିଆଯାଉଛି। ଏହା ସହିତ 25 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ ବୋଲି ଆମେ ଅନୁମାନ କରୁଛୁ, ସାମାନ୍ୟର ମଧ୍ୟମ ଧରଣର ଏବଂ ଧୀରେ ଧୀରେ ବଢିକି ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ଏକ୍ଚୁଆଲି କେତେ ପରିମାଣରେ ବର୍ଷା କେଉଁ ଜିଲ୍ଲାରେ ହେବ ଏବଂ କେଉଁ ଅଞ୍ଚଳରେ ହେବ ତାହା ନିର୍ଭର କରିବ ଏହି ବାତ୍ୟାଟି କେଉଁଠି ଉପକୂଳ ଅତିକ୍ରମ କରିବ। ତାର ଗତିପଥ ଅନୁସାରେ ବର୍ଷା, ପବନ ଏବଂ ସାମୁଦ୍ରିକ ଜୁଆର ସବୁ ନିର୍ଦ୍ଧାରିତ ହେବ। ଆମେ ଆଜି ମଧ୍ୟ ଏହାର
କେଉଁଠି ଲ୍ୟାଣ୍ଡଫଲ ହେବ ଅର୍ଥାତ୍ କେଉଁଠି ଏହା ଉପକୂଳବର୍ତ୍ତୀ ହେବ ତାର ପୂର୍ବାନୁମାନ ଆମେ କରିନାହୁଁ। କାଲି ଯେତେବେଳେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ ଏବଂ ଘନୀଭୂତ ହେଇଯିବ ଅବପାତରେ ପରିଣତ ହେବ ସେତେବେଳେ ଏହାର ପ୍ରକୃତ ଗତିପଥର ପୂର୍ବାନୁମାନ କରାଯିବ ଏବଂ ସେହି ଅନୁସାରେ ଜିଲ୍ଲା ଭିତ୍ତିକ ପୂର୍ବାନୁମାନ କରାଯିବ ଯେ କେଉଁ ଜିଲ୍ଲାରେ କେତେ କ'ଣ ପବନ ବହିବ ବର୍ଷା ହେବ ଏବଂ ସାମୁଦ୍ରିକ ଜୁଆର ଆସିବ।